ସମସ୍ତଙ୍କୁ ସ୍ୱାଗତ ଆଜିର ଅଧ୍ୟାୟକୁ। ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ ହେଉଛି ସଂଖ୍ୟାମାନଙ୍କୁ ଜାଣିବା। ମନେକର ତିନି ଜଣ ସାଙ୍ଗ ଯାଇଛନ୍ତି ବ୍ୟାଙ୍କକୁ, ରାମ, ସୀତା ଆଉ ହରି। ରାମ ପାଖରେ ଏତିକି ଅଛି ଟଙ୍କା, ସୀତା ପାଖରେ ଏତିକି ଟଙ୍କା ଜମା ଅଛି, ହରି ପାଖରେ ଏତିକି ଟଙ୍କା ଜମା ଅଛି, କିନ୍ତୁ ସେମାନେ ଗଣିବା ଜାଣିନାହାନ୍ତି କାହା ପାଖରେ କେତେ ଟଙ୍କା ଅଛି, କାରଣ ସେମାନେ ଜାଣିନାହାନ୍ତି। ତ ସେମାନେ କେମିତି ଗଣିବେ ତ ସେଇ ବିଷୟରେ ଆମେ ଜାଣିବା। ପ୍ରଥମତଃ ମୁଁ ଆପଣଙ୍କୁ କହୁଛି, ଯେଉଁ ଯେଉଁ ସଂଖ୍ୟା ଶୂନରୁ ନ ଯାଏ ଥାଏ, ଶୂନରୁ ନ ଯାଏ ଥାଏ ତାହା ଏକକ ଅଙ୍କ। ନ ପରଠାରୁ ଆସୁଛି ଦଶ, ଦଶରୁ ଅନେଶତ ଯାଏ ଥିଲେ ସେଇଟାକୁ ଦଶକ, ମାନେ ଦଶ ସଂଖ୍ୟା। ଦଶ ସଂଖ୍ୟା ମାନେ ଏଇଟା ଏକକ, ଏଇଟା ଦଶକ, ଦୁଇଟାର ସମଷ୍ଟି ହେଉଛି ଦଶକ। ନ ମାନେ ଶୂନରୁ ନ ପର୍ଯ୍ୟନ୍ତ ଏକକ ଘର, ଦଶରୁ ଅନେଶତ ଯାଏ ଦଶକ ଘର, ଏବଂ ଶହେଠୁ ନଅଶହ ଅନେଶତ ଯାଏ ଯେତେ ରହିଲା ସେଗୁଡ଼ାକୁ ଶତକ ଅଙ୍କ, ତାହା ଅର୍ଥ ହେଉଛି ଶହେ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ତାକୁ ଦଶକ ଅଙ୍କ, ଏବଂ ଏକଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ତାକୁ ଏକକ ଅଙ୍କ କୁହାଯାଏ। ସେହିପରି ହଜାର, ହଜାର ମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ହଜାର, ଚାରି ଅଙ୍କ। ପାଞ୍ଚ ଅଙ୍କ ହେଲେ ଅୟୁତ, ତାପରେ ଲକ୍ଷ, ତାପରେ ନିୟୁତ, ତାପରେ କୋଟି। ଇଏ ହେଉଛି ଛଅ ଅଙ୍କ, ଇଏ ସାତ ଅଙ୍କ, ଇଏ ଆଠ ଅଙ୍କ। ମନେକର ମୁଁ ଗୋଟେ ସଂଖ୍ୟା ଲେଖୁଛି ଏକ, ଏଇଥିରେ ଏଇଟାକୁ ଏକକ ଘର କୁହାଯାଏ, ଏଇଟାକୁ ଦଶକ ଘର, ଏଇଟାକୁ ଶତକ, ଏଇଟା ହଜାର, ଏଇଟା ଅୟୁତ, ଏଇଟା ଲକ୍ଷ, ଏଇଟା ନିୟୁତ, ଏଇଟା ହେଉଛି କୋଟି ଅଙ୍କ ସଂଖ୍ୟା। ତ ବର୍ତ୍ତମାନ ରାମ ପାଖରେ ଏତିକି ଟଙ୍କା ଅଛି, ତ ଆମେ ଆକୁ ଗଣିବା କେମିତି? ଏକ, ଦଶ, ଶହ, ହଜାର, ଅୟୁତ, ତାହା ଅର୍ଥ ହେଉଛି ଦୁଇ ଅୟୁତ ଟଙ୍କା ଅଛି ରାମ ପାଖରେ। ଦୁଇ ଅୟୁତ କିମ୍ବା ଏକ ଅୟୁତ ଯିଏ ସମାନ ଏକରେ ଏକ, ଦଶ, ଶହ, ହଜାର, ଅୟୁତ, ଦଶ ହଜାର ଟଙ୍କା। ଏକ ଅୟୁତ ସମାନ ଦଶ ହଜାର, କେମିତି ଜାଣିବା? ଏକ, ଦଶ, ଶହ, ହଜାର, ଏତିକି ହେଉଛି ହଜାର ଯାଏ, ଏକ, ଦଶ, ଶହ, ହଜାର, ତାହା ଅର୍ଥ ହେଉଛି ଏକ ଅୟୁତ ସମାନ ଦଶ ହଜାର, ଏବଂ ଏକ, ଦଶ, ଶହ, ଏଇଠି କାଟିଦେବା ଶହେ ହଜାର, ତାହେଲେ ଏକ ଅୟୁତ ସମାନ ଦଶ ହଜାର କିମ୍ବା ଶହେ ହଜାର ଆମେ କହିପାରିବା, କିମ୍ବା ଏକ ଦଶ, ବର୍ତ୍ତମାନ ଏଇଠି କାଟିଦେବା ହଜାରେ ଶହ, ଏକ ଅୟୁତ ଯିଏ ହଜାରେ ଶହ, ବୁଝିଲେ? ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ ମୁଁ ନେଉଛି, ଏକରେ ମନେକର ଏତିକିଟା ଶୂନ ଅଛି, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, କୋଟି, ତାହା ଅର୍ଥ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ଏବଂ ଏଇଟା ହେଉଛି କୋଟି, ଏକ କୋଟି ଟଙ୍କା। ବର୍ତ୍ତମାନ କିଏ କହିପାରିବ ସୀତା ପାଖରେ କେତେ ଟଙ୍କା ଅଛି? ଏକ, ଦଶ, ଶହ, ହଜାର, ତିନି ହଜାର ଟଙ୍କା ରହିଛି। ହରି ପାଖରେ ଏକ, ଦଶ, ଶହ, ହଜାର ସମାନ ପଚାଶ ହଜାର କିମ୍ବା ପାଞ୍ଚ ଅୟୁତ ଟଙ୍କା ଅଛି, ବୁଝିପାରିଲ? ଏଇଟା ଏକକ ଘର, ଏଇଟା ଦଶ ଘର, ଏଇଟା ଶତକ ଘର, ଏଇଟା ହଜାର ଘର, ଏଇଟା ଅୟୁତ ଘର, ସମାନ ପାଞ୍ଚ ଅୟୁତ ଟଙ୍କା ଅଛି କିମ୍ବା ପଚାଶ ହଜାର ଟଙ୍କା ଅଛି। ଏହିପରି ଭାବରେ ଆମେ ପ୍ରତ୍ୟେକ ବଡ଼ ବଡ଼ ସଂଖ୍ୟାକୁ ଏହିଭଳି ଆକାରରେ ଆମେ ଗଣିପାରିବା, ଯେତେ ବଡ଼ ସଂଖ୍ୟା ନେଇପାରିବ ସେଇ ହିସାବରେ ଆମେ ତାକୁ ଗଣିବା। ବର୍ତ୍ତମାନ ମନେକରାଯାଉ ମୋ ପାଖରେ ଅଛି ପାଞ୍ଚ ହଜାର ଟଙ୍କା, କେମିତି ଜାଣିବ? ଏକ, ଦଶ, ଶହ, ହଜାର, ପାଞ୍ଚ ହଜାର ଟଙ୍କା। ଆଉ ଗୋଟେ ପିଲା ପାଖରେ ଅଛି ଚାରି ହଜାର ଆଠଶହ ପଇଁଚାଳିଶ ଟଙ୍କା।
ବର୍ତ୍ତମାନ ତାହା ଭିତରେ କୋଉଟା ବଡ଼ କୋଉଟା ଛୋଟ କେମିତି ଜାଣିବା? ଆମେ ତ ଜାଣିପାରିବାନି ବର୍ତ୍ତମାନ, କାରଣ ଏଥିରେ 1, 2, 3, 4 ସଂଖ୍ୟା, ଏଇଥିରେ 1, 2, 3, 4 ସଂଖ୍ୟା ଅଛି। ବର୍ତ୍ତମାନ ଆମେ ଦେଖିବା କୋଉଟା ବୃହତ୍ତମ ସଂଖ୍ୟା କୋଉଟା କ୍ଷୁଦ୍ରତମ ସଂଖ୍ୟା। ବୃହତ୍ତମ ସଂଖ୍ୟା କାହାକୁ କୁହାଯାଏ? ବୃହତ୍ତମ ସଂଖ୍ୟା କାହାକୁ କୁହାଯାଏ? ଯୋଉଟା ସବୁଠାରୁ ବଡ଼। କ୍ଷୁଦ୍ରତମ ସଂଖ୍ୟା କାହାକୁ କୁହାଯାଏ? କ୍ଷୁଦ୍ରତମ ସଂଖ୍ୟା କାହାକୁ କୁହାଯାଏ? ଯୋଉଟା ସବୁଠାରୁ ଛୋଟ ସଂଖ୍ୟା ଥାଏ। ଏକ ଅଙ୍କ ବିଶିଷ୍ଟ ଏହାର ଅର୍ଥ କ'ଣ? 0 ରୁ 9 ଯାଏ। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୋଉଟା? 0 କୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୁହାଯାଏ। ଏବଂ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କାହାକୁ କୁହାଯାଏ? 9 କୁ। ସେହିପରି ଭାବରେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 10। 9 ପରେ କୋଉଟା ଆସୁଛି? 10। 9 + 1 ତାହା ଅର୍ଥ କ'ଣ? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ଯୁକ୍ତ 1 ସମାନ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବର୍ତ୍ତମାନ ସେହିପରି ଭାବରେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୋଉଟା? 99। ବୁଝିଲେ କାହିଁକି 99 ହବ? କାରଣ 99 ପରେ କେତେ ଆସୁଛି? 100। 100 ହେଉଛି 3 ଅଙ୍କ ବିଶିଷ୍ଟ ହେଇଯାଉଛି। ତାହେଲେ ବୃହତ୍ତମ ସଂଖ୍ୟା କେତେ ହେଲା? 99, 2 ଅଙ୍କ ବିଶିଷ୍ଟ। ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ କହିପାରିବ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯୁକ୍ତ 1 ସମାନ କେତେ? 100। 99 ଯୁକ୍ତ 1 100। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ତାହେଲେ ଆମେ ଗୋଟିଏ ଜିନିଷ କେବଳ ମନେ ରଖିବା, 0 ରୁ 9 ପର୍ଯ୍ୟନ୍ତ ସେଇ ହିସାବରେ ଆମେ ସବୁ ଜିନିଷ କରିପାରିବା। ତାହେଲେ ଯାହା ବଡ଼ ସବୁଠାରୁ ବଡ଼ ସଂଖ୍ୟା ହବ, ତାହେଲେ 1 ଅଙ୍କ ବିଶିଷ୍ଟ 9, 2 ଅଙ୍କ ବିଶିଷ୍ଟ 99, 3 ଅଙ୍କ ବିଶିଷ୍ଟ 999, 4 ଅଙ୍କ ବିଶିଷ୍ଟ 9999, ଏଗୁଡ଼ା ସବୁ ବୃହତ୍ତମ ସଂଖ୍ୟା। ସେଇଭଳି ଭାବରେ 1 ଅଙ୍କ ବିଶିଷ୍ଟ କେତେ? 0 ହେଉଛି 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହବ? 1ରେ ଗୋଟେ 0। 3 ଅଙ୍କ ବିଶିଷ୍ଟ କେତେ ହବ? 1ରେ 2টা 0। 4 ଅଙ୍କ ବିଶିଷ୍ଟ କେତେ ହବ? 1ରେ 4টা 0। ଏଗୁଡ଼ା ସବୁ ହେଉଛି 3 ଅଙ୍କ କ୍ଷୁଦ୍ରତମ ସଂଖ୍ୟା, ଏଗୁଡ଼ାକ ହେଉଛି ବୃହତ୍ତମ ସଂଖ୍ୟା। ଜାଣିପାରିଲେ? ବର୍ତ୍ତମାନ ଏଇ 2ଟି ସଂଖ୍ୟା ରହିଛି, ଆ ଭିତରେ ଗୋଟେ ସଂଖ୍ୟା ଅଛି 5000, ଆଉ ଗୋଟେ ହେଉଛି 4845। 2ଟା ଅଙ୍କ 4 ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଥମେ ଆମେ ଜାଣିଗଲେ। ବର୍ତ୍ତମାନ 5000ରେ 5ର ମୂଲ୍ୟ କୋଉ ସଂଖ୍ୟାରେ ଅଛି, କୋଉ ସ୍ଥାନରେ ଅଛି? 1, 10, 100, 1000। 1000ତମ ସ୍ଥାନରେ 5 ଅଛି, ଏଠି 1, 10, 100, 1000। 1000ତମ ସ୍ଥାନରେ 4 ଅଛି, ତ ଏଇ 2ଟା ଭିତରେ କୋଉଟା ବଡ଼? 5 ବଡ଼। ତାହେଲେ 5000ଟା 4845 ଠାରୁ ବଡ଼। ତ ବଡ଼ ସଂଖ୍ୟାକୁ ଯଦି ଆମେ 2ଟା ସଂଖ୍ୟାକୁ କମ୍ପେୟାର କରୁଛନ୍ତି, 2ଟା ସଂଖ୍ୟା ଭିତରେ କୋଉଟା ବଡ଼ ଦେଖୁଛନ୍ତି, ତାହେଲେ ଆମେ ବଡ଼ ସଂଖ୍ୟାକୁ ଏପରି ଲେଖନ୍ତି, ଏବଂ ସାନ ସଂଖ୍ୟାକୁ ଏପରି ଲେଖନ୍ତି। ଏଇଟା ବୃହତ୍ତମ, ଏଇଟା ବଡ଼ ହେଲେ ମନେକର 2, 1, ତାହେଲେ 2 ଆଠାରୁ ବଡ଼ ମାନେ ଏହିପରି ଗ୍ରେଟର ଦ୍ୟାନ୍ ସିମ୍ବଲ, ଆଉ 2 ଯଦି ସାନ ହବ 3 ଠାରୁ ତାହେଲେ ଏଇଟା ହେଉଛି ଲେସ୍ ଦ୍ୟାନ୍ ସିମ୍ବଲ, ମନେ ରଖିଥା। ବୁଝିଲ? ବର୍ତ୍ତମାନ ସ୍ଥାନୀୟମାନ କ'ଣ ମାନ କ'ଣ? ମନେକର ମୁଁ ଗୋଟେ ସଂଖ୍ୟା ଲେଖିଲି 5ରେ 1, 2, 3, 4 ଦେବି। ବୁଝିଲ? ତ ସ୍ଥାନୀୟ ମାନ କିପରି ହିସାବ କରାଯାଏ? ଏଇଟା କେତେ ଲେଖିଛି କିଏ କହିପାରିବ? 1, 10, 100, 1000 ଅୟୁତ, 5 ଅୟୁତ ଲେଖିଛି, କିମ୍ବା 50000। 1, 10, 100 ଏଇଠି ମୁଁ ଗାର ପକେଇଦେବି, ତା ମାନେ ଆ ପରେ ଯାହା ରହିଲା ସେଇଟା ହଜାରେ। ତାହେଲେ 50000 କିମ୍ବା 5 ଅୟୁତ ମୁଁ କିଛି ବି ଲେଖିପାରିବି। ବର୍ତ୍ତମାନ ମୁଁ ଆର ସ୍ଥାନୀୟ ମାନ, କୋଶ୍ଚେନ୍ ଆସିଥିବ ପରୀକ୍ଷାରେ କି ସ୍ଥାନୀୟ ମାନ ଲେଖ, ଏହି ସଂଖ୍ୟାର ସ୍ଥାନୀୟ ମାନ ଲେଖ, କିପରି ଲେଖିବି? ତ ଏଇପଟୁ ଆମେ ଆରମ୍ଭ କରିବା। ପ୍ରଥମେ କ'ଣ ଅଛି? 0। 0 × 9 = 1 କିମ୍ବା
ଏଇଟା ଏକ ଅଙ୍କ। ତାପରେ କେତେ ଆସୁଛି ପୁଣି ଶୂନ, ଶୂନ ଗୁଣନ ଦଶକ, ଏଇଟା କେତେ ଦୁଇ ଅଙ୍କ। ଶୂନ ଗୁଣନ ଶତକ, ଏଇଟା ଦଶକ, ଏଇଟା ଶତକ। ଶୂନ ଗୁଣନ ହଜାର, ଶୂନ ଗୁଣନ ପାଞ୍ଚରେ ଅୟୁତ। ତ ଏକ ଦଶ ଶହ ହଜାର ଅୟୁତ, ପାଞ୍ଚ ଅୟୁତ, ଶୂନ ହଜାର, ଶୂନ ଶହ, ଶୂନ ଦଶ, ଶୂନ ଏକ। ତାହେଲେ ପାଞ୍ଚ ଆର ସ୍ଥାନୀୟ ମାନେ କେତେ ହବ, ପାଞ୍ଚ ଅୟୁତ, ଏତିକି ଲେଖିଲେ ବି ଠିକ ହବ, ନହେଲେ ପାଞ୍ଚ ଅୟୁତ, ଶୂନ ହଜାର, ଶୂନ ଶହ, ଶୂନ ଦଶ, ଶୂନ ଏକ, ଏତିକି ଲେଖିଲେ ବି ଠିକ ହବ। ମନେକର ଆଉ ଗୋଟେ ଏକ୍ଜାମ୍ପଲ ଆମେ ନବା, ଚାରି ହଜାର ପାଞ୍ଚଶହ ଅଠାଅଶୀ, ଏଇଟା ସିନା ମୁଁ ଜାଣିଛି। ମନେକର ଗୋଟେ ସଂଖ୍ୟା ଏଇଟା ଅଛି, କେମିତି ଏଇଟା ନବା, ଏଇଟା ଏକକ, ଏଇଟା ଦଶକ, ଏଇଟା ଶତକ, ଏଇଟା ହଜାର। ତାହେଲେ କେତେ ହବ, ଚାରି ହଜାର, ଚାରି ହଜାର, ପାଞ୍ଚଶହ, ଆଠ, ଆଠ ଦଶ, ଆଠ ଏକ, ଏଇଟା ହେଉଛି ସ୍ଥାନୀୟ ମାନ। ତାହା ଅର୍ଥ କ'ଣ, ଗୋଟିଏ ସଂଖ୍ୟାକୁ ଆମେ ଏହିପରି ଭାବରେ ଯଦି ଦର୍ଶେଇବା ସେଇଟାକୁ ସ୍ଥାନୀୟ ମାନ କୁହାଯାଏ। ବୁଝିପାରିଲ? ବର୍ତ୍ତମାନ ବର୍ତ୍ତମାନ ତମେ ମନେକର ବ୍ୟାଙ୍କକୁ ଯାଇଛ, ବ୍ୟାଙ୍କରେ ଦେଖିଛ ଏତିକି ଟଙ୍କା ରହିଛି, ଆମେ ଗଣି ପାରିବା ନା, ଆମେ କ'ଣ ସବୁବେଳେ ଏମିତି ଗଣିବା କି ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ, ସେଥିପାଇଁ ଏଇଟା ବହୁତ କଷ୍ଟ, ଏମିତି ଗଣୁ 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 ମନେକର ବହୁତ ଏମିତି ସଂଖ୍ୟା ରହିଛି, ତ ଆମକୁ ଗଣିବା ଏଇଟା କଷ୍ଟକର ହେଇଯାଉଛି। ସେଥିପାଇଁ ସବୁବେଳେ ଦେଖିଥିବା ଆମେ ମାନେ କି ଏହିପରି ଭାବରେ କମା ଦେଇକି ଲେଖାଯାଇଥାଏ। ତ କମାର ଅର୍ଥ କ'ଣ, କମାର ଅର୍ଥ ହେଉଛି ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ହିସାବରେ କମାକୁ ଆମେ ମଝିରେ ମଝିରେ ଲେଖିଲେ ଆମେ ଗୋଟିଏ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ସହିତ ଡିଫରେନ୍ସିଏଟ୍ କରିପାରିଥାଉ, ମାନେ ଅଲଗା କରିପାରିଥାଉ। ତାହା ଅର୍ଥ କ'ଣ, ଏଇଟା ଏକ ଦଶ ଶହ, ଶହ ପରେ ଗୋଟେ କମା ଥାଏ, ତାପରେ ପ୍ରତ୍ୟେକ ଦୁଇ ଦୁଇ ସଂଖ୍ୟା ପରେ ପରେ ଆମେ ଗୋଟେ ଗୋଟେ ସଂଖ୍ୟା କମା ଦେଇଥାଉ ଭାରତୀୟ ସଂଖ୍ୟା ପ୍ରଣାଳୀ ହିସାବରେ। ତାହାଦ୍ୱାରା ଆମେ ଗୋଟିଏକୁ ଆଉ ଗୋଟେ ସହିତ ଅଲଗା କରିପାରିଥାଉ। କିପରି ଭାବରେ ଦେଖ, ଗଣିବା ଆମେ ଏକ ଦଶ ଶହ, ତାପରେ ଏଗୁଡ଼ାକୁ ଯେତେ ରହିଲା ପୁରା ହଜାର। ବର୍ତ୍ତମାନ ଏଟା ବି ବହୁତ ବଡ଼ ଅଛି, ତାକୁ ଏଇକିନା ଡିଭାଇଡ଼ କରିବା, ହଜାର ଅୟୁତ, ତାପରେ ଏତିକି ଯେତିକି ରହିଲା କ'ଣ ଲକ୍ଷ, ବୁଝିପାରିଲ, ଲକ୍ଷ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ଏତିକି ଲକ୍ଷ। ତାହେଲେ କେତେ ହେଲା ଏଟା, ପୁଣି ଏଇଟା କେତେ ହବ, ଲକ୍ଷ ନିୟୁତ କୋଟି, ବୁଝିପାରିଲ, ତ ଏଇଠି କୋଟି ଆସିଗଲା, କୋଟି, ତ ଏଟା କେତେ ହେଲା, ପାଞ୍ଚଶହ କୋଟି ଟଙ୍କା ଆମେ କରିପାରିବା, ତାକୁ ଲେଖିପାରିବା ପାଞ୍ଚଶହ କୋଟି ସଂଖ୍ୟକ। କେମିତି, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ତ ପାଞ୍ଚଶହ କୋଟି ଟଙ୍କା, କିମ୍ବା ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ତାହେଲେ ଏଇଟା କେତେ ହେଲା, ଏକ ଦଶ ଶହ ହଜାର ଅୟୁତ, ପାଞ୍ଚ ଅୟୁତ, କିମ୍ବା ପଚାଶ ହଜାର ଲକ୍ଷ ଟଙ୍କା, ବୁଝିପାରିଲ। ସେହିପରି ଭାବ ସେଥିପାଇଁ ଆମେ ସବୁବେଳେ ମନେ ରଖିଥିବା ଯାହା ବି ସଂଖ୍ୟା ଲେଖୁ, ମନେକର ଗୋଟେ ସଂଖ୍ୟା ଲେଖିଲି ଏ ଛଅ ଆଠ ନଅ ପାଞ୍ଚ ଶୂନ ଛଅ ସାତ ନଅ, ଏଇଟା ଗୋଟେ ସଂଖ୍ୟା ଲେଖିଲି, ତ ଆକୁ ଆମେ କିପରି ସଂଖ୍ୟା ପ୍ରଣାଳୀରେ ଲେଖିବା, ଦେଖ ପ୍ରଥମେ ଏଇପଟୁ ଭାବରେ ଯିବ, ଏକ ଦୁଇ ତିନିଟା ପରେ ଗୋଟେ କମା, ପୁଣି ଦୁଇଟା ସଂଖ୍ୟା ପରେ ଗୋଟେ ଗୋଟେ କମା, ପୁଣି ଦୁଇଟା ସଂଖ୍ୟା ପରେ ଗୋଟେ କମା, ପୁଣି ଦୁଇଟା ସଂଖ୍ୟା ପରେ ଗୋଟେ କମା, ସରିଲା। ଏଇପରି ଭାବରେ ଆମେ ପଢ଼ିଥାଉ କିପରି ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ବର୍ତ୍ତମାନ କୋଟି କେତେ, ଏଇଟା ବାରଶହ ଛତିଶ କୋଟି, ଅଣାନବେ ଲକ୍ଷ, ପଚାଶ ହଜାର ଛଅଶହ ଅଣାଅଶୀ, ଏତିକି ହେଉଛି ଶହ, ଏଇଟା ହେଉଛି ହଜାର ପୁରା,
ଏଇଟା ପୁରା ହଉଛି ଲକ୍ଷ୍ୟ, ତାପରେ ଏଇଟା ହଉଛି କଣ କୋଟି, ବୁଝିଲ? 1236 କୋଟି, 99 ଲକ୍ଷ, 50 ହଜାର, 679 ଟଙ୍କା, ଏହିପରି ଭାବରେ ଆମେ ପଢ଼ିଥାଉ। ତମେ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଏକ୍ସରସାଇଜ ଗୁଡ଼ାକ କରିବ, ଯଦି କିଛି ଅସୁବିଧା ହେଲା ତମେ କହିବ, ଆମେ କ୍ଲିୟର କରିବା। ବର୍ତ୍ତମାନ ମନେକର ମୁଁ ଗୋଟେ ସଂଖ୍ୟା ଲେଖିଲି 3665। ଆମେ ଜାଣିଛନ୍ତି ଏଇଟାକୁ ଗଣୁଥାଉ ଆମେ 1, 10, 100, 3665। ବର୍ତ୍ତମାନ କିଏ ଗୋଟେ ପ୍ରଶ୍ନ ପଚାରିବ, 3665ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ, ପରବର୍ତ୍ତୀ ସଂଖ୍ୟା କ'ଣ? ପୂର୍ବବର୍ତ୍ତୀ ମାନେ କ'ଣ, ଫେଡ଼ାଣ 1, ପରବର୍ତ୍ତୀ ସଂଖ୍ୟା ମାନେ ମିଶାଣ 1। 3665 ଫେଡ଼ାଣ 1 ସମାନ କେତେ ହେଲା, 3664। 3665 ଯୁକ୍ତ 1 କେତେ ହେଲା, 3666। ତାହେଲେ 3665ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 3664, ଏବଂ 3665ର ପରବର୍ତ୍ତୀ ସଂଖ୍ୟା ହେଉଛି 3666, ବୁଝିଲ? ବର୍ତ୍ତମାନ ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ, ମଧ୍ୟବର୍ତ୍ତୀ ମାନେ ମଝି ସଂଖ୍ୟା। ମନେକର ମୁଁ ଗୋଟେ ଏକ୍ସାମ୍ପଲ୍ ଦଉଛି 1000, 1500, ଏଇଟା ବହୁତ ବଡ଼ ହେଇଯାଉଛି, 1000, 1010। ବର୍ତ୍ତମାନ ମୁଁ କହିବି 1000 ଆଉ 1010 ଭିତରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ାକ କ'ଣ କ'ଣ ହଉଛି, 1000 ପରେ ଯୁକ୍ତ କରି କରିକି 1, 1 ମିଶେଇ ମିଶେଇ ଯିବ। କ'ଣ ହଉଛି, 1000 ପରେ 1001, 1003, 1004, 1005, 1006, 1007, 1008 ଏବଂ 1009 ହଉଛି 1000 ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା। ମାନେ 1000 ଆଉ 1010 ଭିତର ସଂଖ୍ୟା ଗୁଡାକୁ ଆମେ କେବଳ ଗଣିବା, ବୁଝିଲ? ତ ଏତିକି ହଉଛି ଆଜିର ଅଧ୍ୟାୟରେ, ସମସ୍ତେ ଅଧ୍ୟାୟରେ ଥିବା ସବୁ ଗଣିତ ଗୁଡ଼ାକୁ ପ୍ରାକ୍ଟିସ୍ କର। ଯଦି କିଛି ଡାଉଟ୍ ହେଲା ମୋତେ ପରବର୍ତ୍ତୀ ଅଧ୍ୟାୟରେ ପଚାର। ଥ୍ୟାଙ୍କ ୟୁ ସୋ ମଚ୍।